ବାଟେ ଘଉଡ଼ାଉଛନ୍ତି ଆପଣମାନଙ୍କୁ, ଏଠି ସେ କହୁନାହାନ୍ତି ଆମେ ରେଡ଼୍ କରୁଛୁ ବୋଲି, କହିଦିଅନ୍ତୁ ମାରି ଦିଅନ୍ତୁ ବାହାରେ ଯେ ରେଡ଼୍ ହେଉଛି ବିକ୍ରି ବିକ୍ରି ହେଇପାରିବ ନାହିଁ, ଆମେ ଫେରିଯିବୁ, କହିଦେଉନାହାନ୍ତି କାହିଁକି, ଲୁଚୁଛନ୍ତି କ'ଣ ପାଇଁ, କହୁନାହାନ୍ତି କ'ଣ ପାଇଁ, ସାହସ ନାହିଁ କ'ଣ ପାଇଁ, ମିଡ଼ିଆ କହିଁ ଉଠକରୁଛନ୍ତି, ଆମକୁ ବାହାର କରୁନାହାନ୍ତି, ଆମକୁ ବାହାର କରନ୍ତୁ, ମିଡ଼ିଆ ରହିବେ ଆମକୁ ବାହାର କରିଦିଅନ୍ତୁ, ଯଦି ରେଡ଼୍ ହେଉଛି ଆମକୁ ବାହାର କରିଦିଅନ୍ତୁ, ଆମେ ପୋଲିସର କାମରେ ପ୍ରତିବନ୍ଧକ ହେବୁ ନାହିଁ, ଅଧିକାରୀମାନଙ୍କ ଉପରେ ପ୍ରତିବନ୍ଧକ ହେବୁ ନାହିଁ, ଦୋକାନ ଖୋଲା ଅଛି ଆମେ ଜିନିଷ କିଣିବୁ, ଯଦି ଜିନିଷ କିଣିବା ବନ୍ଦ ଅଛି ତାହେଲେ ଆମକୁ ମନା କରିଦିଅନ୍ତୁ, ଫେରିଯିବୁ, ଆମକୁ ଆମକୁ ବାହାର କରି ମିଡ଼ିଆକୁ କାହିଁ ବାହାର କରୁଛନ୍ତି, ମିଡ଼ିଆକୁ କ'ଣ ଭୟ ତାଙ୍କର ଅଛି, ମିଡ଼ିଆକୁ କାହିଁ ଭୟ କରୁଛନ୍ତି।